ଗୋଟିଏ ଏକର ଜମି ବିକିଲେ ବି ଗୋଟିଏ କିଲୋ ଆମ୍ବ ହେବନି। କିଲେ ଆମ୍ବକୁ 2.5 ଲକ୍ଷ ଟଙ୍କା। ଆପଣ ଭାବୁଥିବେ ଇଏ କେମିତିକା ଆମ୍ବ ଯାହାର ଦାମ 2.5 ଲକ୍ଷ। ବିଶ୍ୱାସ ହେଉନଥିବ ନିଶ୍ଚୟ। ଆମ୍ବର ନାଁ ହେଉଛି ମିୟାଜାକି ମ୍ୟାପ। କିଲୋ ପ୍ରତି ଦାମ 2.75 ଲକ୍ଷ। ଦେଖିକି ଲାଳ ଗଡ଼େଇବେ, ଆମ୍ବ ସହ ସେଲ୍ଫି ଉଠାଇ ଶାନ୍ତିରେ ବସିଯିବେ। ଖାଇବା ତ ଦୂରର କଥା, ଛୁଇଁଲେ ବି ଟଙ୍କା ସରିଯାଇପାରେ। ଦେଖନ୍ତୁ ତ ଆମ୍ବର ମେଳା ଲାଗିଛି, କିନ୍ତୁ ଭିଡ଼ ଗୋଟିଏ ଜାଗାରେ। ସମସ୍ତଙ୍କ ନଜର ଏହି ଗୋଟିଏ ଆମ୍ବ ଉପରେ। ନା ଯେମିତି ଅଦ୍ଭୁତ, ଦାମ ବି ସେମିତି ଆକାଶ ଛୁଆଁ। ବରଗଡ଼ ଜିଲ୍ଲା ମାଣ୍ଡୋସିଲ ପଞ୍ଚାୟତ ଡୁମେରବାହାଲ ଗାଁର ଚାଷୀ ବାବୁରାଓ ଏହି ଆମ୍ବ ଚାଷ କରିଛନ୍ତି। ନୂଆପଡ଼ା ପରିଷଦ ପ୍ରାଙ୍ଗଣରେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଗାଁ ଆମ୍ବ ପସରାରେ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବକୁ ପ୍ରଦର୍ଶନୀ ପାଇଁ ଅଣାଯାଇଥିଲା। ଆଉ ଅରମାସ ତରଫରୁ ବଢ଼ିଆ ଗୋଟିଏ ପ୍ରଚେଷ୍ଟା ହେ, ଆମର ଚାଷୀମାନେ ଏଥିରେ ବହୁତ ଲାଭବାନ ହେବେ। ବହୁତ ବଢ଼ିଆ ହେଇଛେ, ଯାହା ବି ହେଇଛେ ବଢ଼ିଆ। ଆମେ ଇନ ଆମ ବିକି ପାରୁଛୁ ଦିନକେ କମ, ଆମେ 40 କିଲୋ 50 କିଲୋ ବିକିବାର ଲୋକ ଆଜି 2 କ୍ୱିଣ୍ଟାଲ 2.5 କ୍ୱିଣ୍ଟାଲ ବିକ୍ରି ହେଇଯାଉଛେ ନା। ଆଉ ଗ୍ରାହକ ବି ବଢ଼ିଆ ଆସୁଛନ୍ ଇନ ଆମ୍ବ ନେବା ପାଇଁ। ମୁଁ ଆମ୍ବ କିଣିବା ପାଇଁ ଆସିଥିଲି, ଦେଖିଲି ଇନ ବଡ଼ ସୁନ୍ଦର ଭଲ ଭଲ କ୍ୱାଲିଟିରେ ଆମ ରଖିଛନ୍। ଏଟା ମୁଁ ଏବେ ନେଇକିରି ଯାଉଛି ଘର ପାଇଁ। ଭଲ ସୁନ୍ଦର ଲାଗୁଛି କି ଯାହା ହଉ ଆମ କ୍ଷେତ୍ରରେ ଚାଷୀମାନେ ଯେନ୍ ଆମ୍ବ ଉତ୍ପାଦନ କରିକିରି ବିକ୍ରି କରିବା ପାଇଁ ସରକାରର ଯେନ୍ ସୁଯୋଗ ଦିଆହେଇଛି ସେଠି ବିକ୍ରି କରୁଛନ୍ତି। ଏବେ ଗୋଟେ ଆମ୍ବ ସେ ଦେଖାଇଲେ ଆମର ସେ ଜଣେ ଆଜ୍ଞା ତାର କେଜି 2,75,000 ଟଙ୍କା କହୁଛି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମିଠା ଆମ୍ବର ପସରା ମେଲାଇ ବସିଛନ୍ତି ଚାଷୀମାନେ। ଦଶରୀ, ବାଇଗଣପଳି, ତୋତାପୁରି, ବମ୍ବେ ଗ୍ରୀନ, ମଲ୍ଲିକା, ସୁନ୍ଦରୀ, ଆମ୍ରାପଳି ଭଳି ଆମ୍ବର ଲାଗିଛି ପସରା। ଲୋକମାନେ ଆମ୍ବ ଦେଖିବା ସହ ନିଜ ପରିବାର ପାଇଁ ମଧ୍ୟ ନେଇକି ଯାଉଛନ୍ତି ଆମ୍ବ। ଚାଷୀମାନେ ନିଜର ମାନେ ଦେଶୀ ହିସାବରେ ଯେଉଁଟାକି ମାନେ କେମିକାଲ ପ୍ରୟୋଗ କରୁନାହାନ୍ତି କି ଆପଣଙ୍କର କୌଣସି ରାସାୟନିକ ପଦାର୍ଥ ମାନେ ପ୍ରୟୋଗ କରୁନାହାନ୍ତି, ଯେଉଁଟାକି ଆମର ଖାଇବା ପାଇଁ ବହୁତ ଉପଯୋଗୀ ଅଛି। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେମିତିକି ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଉଚିତ ରେଟ୍ରେ ବିକିପାରିବେ। ଏବଂ ଏଥିରେ ବି ବିଭିନ୍ନ ପ୍ରକାର ଆମ୍ବୁଲ, ତାପରେ ଆଚାର ଏସବୁ କରିକି ସେମାନେ ଭ୍ୟାଲୁ ଆଡିସନ କରିକି ତାଙ୍କର ବହୁତ ବ୍ୟବସାୟ କରିପାରୁଛନ୍ତି। ବସିଛି ସୁଆଦିଆ ଆମ୍ବର ପସରା। ଭଳିକି ଭଳି ଆମ୍ବ ରଖି ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ କରାଯାଇଛି ଆମ୍ବ ମେଳା। ବିଭିନ୍ନ ପ୍ରକାରର ଆମ୍ବ ଦେଖି ଲୋକଙ୍କ ଭିଡ଼ ଲାଗିବା ସହ ମନପସନ୍ଦର ଆମ୍ବ କିଣି ନେଉଛନ୍ତି ଲୋକେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।